ହ୍ୟାଲୋ ପିଲାମାନେ ସମସ୍ତଙ୍କୁ ମୁଁ ଆଦିତ୍ୟ ଏକାଡେମୀକୁ ସ୍ୱାଗତ କରୁଛି। ପିଲାମାନେ ଆଜିର ଭିଡ଼ିଓଟି ଦଶମ ପିଲାଙ୍କ ପାଇଁ ଟିକେ ଇନଫର୍ମେଟିଭ୍ ରହିବ। ତ ପିଲାମାନେ ତୁମେ ଦେଖିପାରୁଥିବ ତୁମର ପିଲାମାନେ ପରୀକ୍ଷା ଦର୍ପଣ ବାହାରି ପଡ଼ିଛି। ତ ସେଇ ବିଷୟରେ ଆମେ ଟିକେ ଆଜି ଏ ଭିଡ଼ିଓଟି କରିଛୁ। ତ ସମସ୍ତେ ଟିକେ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। ଓକେ ପିଲାମାନେ, ତ ଆମ ଚ୍ୟାନେଲ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି। ସେ ଟେଲିଗ୍ରାମ ଲିଙ୍କ୍କୁ କ୍ଲିକ୍ କରି ତୁମେ ସେ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଆମର ଯାହା କିଛି ଆମର ଡେଲି ନ୍ୟୁଜ୍ ପେପର୍ ହଉ, ଆମର ଏକ୍ଜାମ୍ ରିଲେଟେଡ଼୍, ଜବ୍ ରିଲେଟେଡ଼୍, ସ୍କଲାରସିପ୍ ରିଲେଟେଡ଼୍ ଯାହା କିଛି ଭିଡ଼ିଓ ହଉ ସବୁ ବା ଲିଙ୍କ୍ ହଉ ସବୁ ସେ ଟେଲିଗ୍ରାମ ଗ୍ରୁପ୍ରେ ଛଡ଼ାଯାଉଛି। ଓକେ ପିଲାମାନେ, ତ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସମସ୍ତେ ଟିକେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପରୀକ୍ଷା ଦର୍ପଣ ବାହାରି ପଡ଼ିଛି। ଦେଖିପାରୁଥିବ 2026 ଓଡ଼ିଶା ସରକାରଙ୍କ ଦ୍ୱାରା ଏଇ ପରୀକ୍ଷା ଦର୍ପଣଟା ବାହାର କରାଯାଇଛି। କାହିଁକିନା ତୁମର ମେଟ୍ରିକ୍ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତ ପିଲାମାନେ ତୁମ ମେଟ୍ରିକ୍ ପରୀକ୍ଷା ଦିନକୁ ଦିନ ପାଖେଇ ଆସୁଛି। ତେଣୁ ତୁମମାନେ ଆଉ ଅପେକ୍ଷା କର ନାହିଁ, ଏ ପରୀକ୍ଷା ଦର୍ପଣକୁ ଧୀରେ ଧୀରେ ପ୍ରାକ୍ଟିସ୍ କର। ଦେଖ, ପ୍ରକାଶନ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ତ ଓଡ଼ିଶା ସରକାର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା এই ପରୀକ୍ଷା ଦର୍ପଣଟି ବାହାର କରାଯାଇଛି। 2026 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପାଇଁ ନମୁନା ପ୍ରଶ୍ନପତ୍ର ସଂକଳନ। ତ ପିଲାମାନେ ତୁମେ ଯେଉଁ ମେଟ୍ରିକ୍ ପରୀକ୍ଷା ଦେବ ତ ସେଥିରେ ଯେଉଁ କୋଶ୍ଚିନ୍ ଆସିବ ବା ଯାହା ଯାହା କିଛି ପସିବିଲିଟି କୋଶ୍ଚିନ୍ ରହୁଛି ତ ତାକୁ ନେଇକି ତୁମର ଗୋଟେ ନମୁନା ପ୍ରଶ୍ନପତ୍ରର ସଂକଳନ ଗୋଟେ କରାଯାଇଛି। ତ ଏଥିରେ ତୁମେମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ପାଇବ। ତୁମର ଯେଉଁ ଓଡ଼ିଆ ହେଉ, ତୁମର ହିନ୍ଦୀ ଯେଉଁମାନେ ନେଇଛ ବା ସାଂସ୍କ୍ରିଟ୍ ଯେଉଁମାନେ ନେଇଛ, ଇଂଲିଶ ନେଇଛ, ତୁମର ସୋସିଆଲ ସାଇନ୍ସ, ଜେନେରାଲ ସାଇନ୍ସ, ମ୍ୟାଥମେଟିକ୍ସ, ତ ସବୁ ଟପିକ୍ର କୋଶ୍ଚିନ୍ ଗୁଡ଼ା ସବୁ ଏଥିରେ ପରୀକ୍ଷା ଦର୍ପଣରେ ତୁମକୁ ଦିଆହେଇଛି। ତ ତୁମେ ସେ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ପିଲାମାନେ ଆଗକୁ ଯେଉଁ ମେଟ୍ରିକ୍ ପରୀକ୍ଷା ଆସୁଛି ତୁମମାନଙ୍କ ଭିତରେ ଗୋଟେ ଭୟ ରହିଯାଇଛି। ତ ତୁମମାନଙ୍କ ଭିତରେ ଯେଉଁ ଭୟ ଆଶଙ୍କାଟା ରହିଯାଇଛି ସେଇଟାକୁ ଛଡ଼େଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ এই ପରୀକ୍ଷା ଦର୍ପଣଟାକୁ ବାହାର କରାଯାଇଛି। ଯେହେତୁ ତୁମେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ ତ କୋଶ୍ଚିନ୍ର ସବୁ ଗୋଟେ ଗୋଟେ ଟାଇପ୍ ଅଛି। ଗୋଟେ ଗୋଟେ ଇଜି କୋଶ୍ଚିନ୍ ଅଛି, ଗୋଟେ ଗୋଟେ ହାର୍ଡ଼ କୋଶ୍ଚିନ୍ ଅଛି, ଗୋଟେ ଗୋଟେ ମଡରେଟର କୋଶ୍ଚିନ୍ ଅଛି, ମାନେ ମିଡ଼ିଲ୍ ଲେଭେଲର କୋଶ୍ଚିନ୍। ତ ତୁମେ ବିଭିନ୍ନ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଯେତେବେଳେ ତୁମେ ମେଟ୍ରିକ୍ ପରୀକ୍ଷାରେ ଯେତେବେଳେ ଏମିତି କୋଶ୍ଚିନ୍ ପଡ଼ିବ ତୁମକୁ ଆଉ ଭୟ ଲାଗିବନି। ତୁମ ଭିତରେ ଯେଉଁ ଆତ୍ମବିଶ୍ୱାସକୁ ଜାଗ୍ରତ କରିବା ପାଇଁ, ତୁମ ଭିତରେ ଯେଉଁ ଦୃଢ଼ ଶକ୍ତିକୁ ଜାଗ୍ରତ କରିବା ପାଇଁ এই ପରୀକ୍ଷା ଦର୍ପଣଟା ବାହାର କରାଯାଇଛି। ତ ଏଥିରେ ବିଭିନ୍ନ ପ୍ରକାର କୋଶ୍ଚିନ୍, ସବୁ ସବଜେକ୍ଟର କୋଶ୍ଚିନ୍ ରହିଛି। ଆଉ ତୁମେ ସେଇ କୋଶ୍ଚିନ୍ ଗୁଡ଼ିକୁ ସବୁ ଗଡ଼େଇବ। ଓକେ, ତ ପିଲାମାନେ ଦେଖ, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଅଛି। ତ ତୁମେମାନେ ଦଶମ ପରୀକ୍ଷା କେମିତି ଭଲ କରିବ, ତ ଓଡ଼ିଶା ସରକାରଙ୍କ ତରଫରୁ ତୁମକୁ ବହୁତ ପ୍ରକାର ସହାୟତା କରାଯାଉଅଛି। ଓକେ ପିଲାମାନେ, ତ ତୁମେ ଦେଖ, ତୁମର ଆମର ରହିଛି ମଡ଼େଲ କୋଶ୍ଚିନ୍ ପେପର ହେଲା। କୋଶ୍ଚିନ୍ ସେଟ୍ 1, 2, 3, 4, 5 ପାଞ୍ଚଟା ସେଟ୍ର ମଡ଼େଲ କୋଶ୍ଚିନ୍ ରହିଛି। ତ ତୁମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ରହିଛି, ସେଗୁଡ଼ିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପିଲାମାନେ ତୁମର ଆଉ ସମୟ ନାହିଁ, ମେଟ୍ରିକ୍ ପରୀକ୍ଷା ଦିନକୁ ଦିନ ପାଖେଇ ଆସୁଛି। ତୁମେମାନେ ଟିକେ ଭଲ ଭାବରେ ଟିକେ କୋଶ୍ଚିନ୍ ଗୁଡ଼ିକୁ ଗଡ଼େଇବ। ତ ଯେଉଁଟା ଡାଉଟ୍ ହେଉଛି ତୁମ ଟିଚର୍ସମାନଙ୍କୁ ସେଗୁଡ଼ିକୁ ପଚାରିକି ତା'ର ଡାଉଟ୍ ଯଥାଶୀଘ୍ର କ୍ଲିୟର କରିବ। ଓକେ, ତ ତା'ର ସ୍କୋରିଂ କି ମଡ଼େଲ କୋଶ୍ଚିନ୍ ସେଟ୍ 1, ତ ତୁମର ଯେଉଁ ପାଞ୍ଚଟା ସେଟ୍ର ଯେଉଁ କୋଶ୍ଚିନ୍ ରହିଛି ତା'ର ସବୁ ଆନ୍ସର ଦେଇଦେଇଛି। କେତେ 399 ପେଜ୍ରୁ 423, ତ ଏଇ ପେଜ୍ ଭିତରେ ତୁମର ସବୁ ଆନ୍ସର ଗୁଡ଼ିକ ରହିଯାଇଛି। ଓକେ, ତ ଏଇ ଯେଉଁ ସବୁ କୋଶ୍ଚିନ୍ ଦେଇଛି ତା'ର ତୁମର ଯେଉଁଟା ଠିକ୍ ଆନ୍ସର ହେଲା କି ଭୁଲ ଆନ୍ସର ହେଲା ତୁମେ ନିଜେ ପ୍ରାକ୍ଟିସ୍ କରିବ। ସେ ଆନ୍ସର ଗୁଡ଼ିକୁ ଚେକ୍ କରିପାରିବ। ଯେଉଁ କୋଶ୍ଚିନ୍ ଗୁଡ଼ିକ ବୁଝିପାରୁନ ସେଗୁଡ଼ିକ ତୁମ ଟିଚରକୁ ଦେଖେଇବ। ଦେଖ ପିଲାମାନେ, ଯେମିତି ଏଠି ରହିଛି କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ତ ପିଲାମାନେ ତୁମ ବହିରେ ଥିବ କେଉଁ ମସିହା ଦ୍ୱାରା। ସପୋଜ ସି ଆନ୍ସରଟି ଠିକ୍, ତୁମେ ସି ଆନ୍ସରଟିକୁ ତୁମେ ପ୍ରାକ୍ଟିସ୍ କଲ, ଦେଖିଲ, ତାପରେ ଆନ୍ସରକୁ ଚେକ୍ କରିବ ତୁମର ସି ଆନ୍ସର ଠିକ୍ ଅଛି କି ନାହିଁ। ଓକେ, ସେଇଭଳିଆ ତୁମେ ଯଦି କୋଶ୍ଚିନ୍ ଡେଲି ପ୍ରାକ୍ଟିସ୍ କରିବ, ତୁମର ସାହିତ୍ୟ ହଉ, ଗଣିତ ହଉ, ଯେଉଁ ସୋସିଆଲ ସାଇନ୍ସ ଅଛି, ଜେନେରାଲ ସାଇନ୍ସ ଅଛି, ହେଲା, ସବୁଗୁଡ଼ିକ ଯଦି ତୁମେ ପ୍ରାକ୍ଟିସ୍ କରିବ ତୁମ ଭିତରେ ଯେଉଁ ଭୟଟା ଅଛି ସେଇଟା ଦୂରୀଭୂତ ହୋଇପାରିବ। ଓକେ, ପିଲାମାନେ ମୁଁ ଦେଖାଉଛି ତୁମକୁ, ଦେଖ, ପିଲାମାନେ ଲାଷ୍ଟ ଆଡ଼କୁ ଦେଖ, ଏମିତି ସବୁ ଆମର ଦେଇଛି ଆନ୍ସର ଗୁଡ଼ିକ। ଓକେ, ଏଠି ଯେମିତି ଦେଇଛି ସୋସିଆଲ ସାଇନ୍ସର 1 ନମ୍ବର ଏ, 2 ନମ୍ବର ବି, ତୁମେ ସେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, ତା'ର ଆନ୍ସର ଗୁଡ଼ିକୁ ତୁମେ ଚେକ୍ କରିବ। ଓକେ, ହିଷ୍ଟ୍ରି, ଜିଓଗ୍ରାଫି, ତାପରେ ଆମର ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ। ଓକେ, ତ ସେଇଭଳିଆ ଯାହା ଯାହା କିଛି କୋଶ୍ଚିନ୍ ଦେଇଛି ସବୁଗୁଡ଼ିକ ଆନ୍ସର ତୁମେ ଚେକ୍ କରିବ ଆଉ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଓକେ, ତୁମେ ପିଲାମାନେ ମନେ ରଖ, ଗଭର୍ଣ୍ଣମେଣ୍ଟ ଏଇ ପରୀକ୍ଷା ଦର୍ପଣ ବାହାର କରିଛି ମାନେ ତୁମେ ସେ ପରୀକ୍ଷା ଦର୍ପଣରୁ ଯଦି ସବୁତକ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଇଛ ତାହେଲେ ମେଟ୍ରିକ୍ ପରୀକ୍ଷାରେ ନିଶ୍ଚିନ୍ତ ଭାବେ ତୁମେ ଭଲ କରିପାରିବ। ତ ତୁମେ ଆଉ ଲେଟ୍ କର ନାହିଁ। ତ ତୁମେ ଯେତିକି ପଢ଼ିଛ
ତ ତାକୁ ଆଉ ରିଭିଜन କର ଟିକେ ଟିକେ, ଆଉ क्वेश्चन गुड़िक डेली ଟିକେ ଟିକେ ପ୍ରାକ୍ଟିସ୍ କର। ओके, क्वेश्चन सहित तुम जदि टच थी तुम जदि सब भेराइटी टाइप क्वेश्चन प्राक्टिस कर ताल तुम मैंने एग्जाम रे सेई टाइप क्वेश्चन आसिले तुमको भय लगे, तुम आराम से आंसर कर तुमको लगे ना मुझे क्वेश्चन कौटी देखी कौटी गोटे पढ़ी परीक्षा दर्पण पढ़ी कि सार यहाँ आमको बुझे कि कौन। ओके, तो जहाँ किसी माने क्वेश्चन पढ़ी तुम ताकू इजिली तुम आंसर दे पार, आउ तुम जमार भयभीत हेनी। ओके, तो यही जो मैट्रिक परीक्षा तुम भयटा को दूर करने तो ओडिशा सरकार तरफ यही परीक्षा दर्पण को बाहर कर। ओके, भिडियोटी को शेष पर्यंत देखिथिबारु तुम समस्त को धन्यवाद। आ पिला माने मन करिक आम डिस्क्रिप्शन जो आम चैनल डिस्क्रिप्शन रे टेलीग्राम ग्रुप रो लिंक टा अच्छी, से लिंक को क्लिक करी तुम से ग्रुप रे यथाशीघ्र जॉइन हो जाओ। जहाँ किसी आमर स्कॉलरशिप रिलेटेड हो कि आमर पेपर दैनंदिन पेपर हो तो आमर जहाँ किसी एग्जाम हो कि तुम जो जो क्लास रो जहाँ जहाँ किसी आमर सब न्यूज आसुची तो से गुड़िक सब से छड़ा जाउची। ओके, धन्यवाद।